ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଗୃହ ଆରମ୍ଭରେ ପ୍ରଥମେ ଗୃହ ଯେଉଁ ନକ୍ସା ତିଆରି କରିବା, ଆମେ ଘରଟିଏ ନକ୍ସା ତିଆରି କରିବା, ତାର ଆକୃତି କିପରି ହେବା ଦରକାର। ତେଣୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ବାସ୍ତୁ ଲେଖା ହେଇଛି। ଚାରି ଦିଗ ସହିତ ଚାରି କୋଣର ନାମ ମଧ୍ୟ ଅଛି। ଯେହେତୁ ଏଇଟା ଇଂରାଜୀରେ ଅଛି, ମୁଁ ଆପଣଙ୍କୁ ଓଡ଼ିଆରେ ନିଶ୍ଚିତ ଭାବରେ ବୁଝେଇଦେବି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ବାସ୍ତୁ ଲେଖା ହେଇଛି, ଘରଟି ଲେଖା ହେଇଛି, ଏଇଟା ବର୍ଗାକୃତିରେ ଲେଖା ହେଇଛି, ବର୍ଗାକୃତି। ତେଣୁ ମୋର ସମ୍ୟକ ଜ୍ଞାନ ଅନୁସାରେ ପ୍ରଥମେ ବର୍ଗାକାର ବର୍ଗାକୃତି ଘର ସର୍ବଶ୍ରେଷ୍ଠ ଘର କୁହାଯାଇଥାଏ। ଆକୃତି ବି ସେଇଟା ସର୍ବଶ୍ରେଷ୍ଠ ହୋଇଥାଏ। ତାପରେ ଆୟତକାର ବି ହେବ, ଗୋଲାକାର ବି ହେବ, କିନ୍ତୁ ଆକାର ଅନୁସାରେ ବର୍ଗାକୃତି ଘର ସର୍ବଶ୍ରେଷ୍ଠ ବୋଲି ସମସ୍ତ ଜାଗାରେ ମାନ୍ୟତା ପାଇ ଆସିଛି। ଏବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ କଥାବସ୍ତୁ ଉପରକୁ ଯିବା। ଯେପରି ଚାରି ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଇଭଳି କିପରି ଚାରି କୋଣ ଅଛି ଆଉ ବୈଦିକ ମତ ଅନୁସାରେ, ପୌରାଣିକଙ୍କ ମତ ଅନୁସାରେ କିପରି ତାଙ୍କର ନାମ ଅଛି, ଓଡ଼ିଆରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାରି ଦିଗ ଦର୍ଶକ ବନ୍ଧୁ, ପୂର୍ବ, ତାର ବିପରୀତ ପଶ୍ଚିମ, ଉତ୍ତର, ତା ବିପରୀତ ଦକ୍ଷିଣ। ପୂର୍ବ ଏବଂ ଉତ୍ତରକୁ ନେଇ ଯେଉଁ କୋଣ ନିର୍ଣ୍ଣୟ ହେଉଛି, ତାର ଉତ୍ତର ପୂର୍ବ କୋଣ, ଏ କୋଣର ନାମ ହେଉଛି କ'ଣ? ଐଶାନ୍ୟ କୋଣ, ଐଶାନ୍ୟ କୋଣ। ଏବଂ ପୂର୍ବ ଦକ୍ଷିଣ କୋଣକୁ ନେଇ ଯେଉଁ ହେଉଛି ଦକ୍ଷିଣ ପୂର୍ବ କୋଣ, ଏହା ହେଉଛି କ'ଣ? ଅଗ୍ନି କୋଣ। ଦକ୍ଷିଣ ଏବଂ ପଶ୍ଚିମ କୋଣକୁ ନେଇ ଯେଉଁ କୋଣ ନିର୍ଣ୍ଣୟ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ତାର ନାମ ହେଉଛି କ'ଣ? ନୈଋତ କୋଣ। ଏବଂ ପଶ୍ଚିମ ଏବଂ ଉତ୍ତରକୁ ନେଇ ଯେଉଁ କୋଣ ନିର୍ଣ୍ଣୟ ହେଉଛି ଉତ୍ତର ପଶ୍ଚିମ କୋଣ, ସେ କୋଣର ନାମ ହେଉଛି କ'ଣ? ବାୟବ କୋଣ ବା ବାୟୁ କୋଣ। ଏଇ ଚାରି କୋଣ ଗଲା। ଏବେ ଆମେ କିପରି ଗୃହ ଆରମ୍ଭରେ ମୁଖ୍ୟ ଦ୍ୱାର କେଉଁ ଦିଗରେ ନିର୍ଣ୍ଣୟ କରିବା, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ